ସେ ଘରକୁ ଛାଡ଼ୁନାହାନ୍ତି, ଗାଁବାଲାଙ୍କୁ ଡାକିନି, ଗାଁବାଲା ତାଙ୍କର ତାକୁ ଜେରା କଲେ, ସେ ମନା କଲେ, ଗାଁବାଲାଙ୍କୁ ମନା କଲେ ଯେ ଆମେ ଛାଡ଼ିବୁ ନା। ଘର କାହାର? ଘର ମୋର। ଛାଡ଼ୁନାହାନ୍ତି କିଏ? ପୁଅ ଛାଡ଼ୁନି, ଛାଡ଼ୁନି ପରା ସାନ ପୁଅକୁ ଦେଲି ଜାଗା। ଆଜ୍ଞା, ବୟସ୍କ ଲୋକ ତାଙ୍କ ସ୍ତ୍ରୀ ନେଇକି ସେ ଘରୁ ବାହାର କରିଛନ୍ତି, 3 ବର୍ଷ ହେଲା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀର ଦେହ ବହୁତ ଖରାପ, ଆଉ ବର୍ତ୍ତମାନ କାଲି ବି ଗ୍ରାମବାସୀଙ୍କୁ ସେ ଜଣାଇଥିଲେ, କାଲି ଗ୍ରାମବାସୀ ବସିଥିଲେ, ବସିବା ପରେ କୌଣସି ପୁଅ ମାନିଲେ ନା କୌଣସି, ସେମାନେ କହୁଛନ୍ତି ଆମେ ଘରୁ ଛାଡ଼ିବୁନି କି ଆମେ ଛାଡ଼ିବୁନି ଆଉ, ସେଇଥିପାଇଁ ସେ ଆସୁଛନ୍ତି ଥାନା ମାନଙ୍କୁ ଆସୁଛୁ ସାର୍ଙ୍କ ପାଖକୁ, ବର୍ତ୍ତମାନ ଦେଖା କରିବା ଆସୁଛୁ, ଆମ ଗ୍ରାମବାସୀ ହିସାବରେ ଆମକୁ ପଠାଇଛନ୍ତି। ଏ ଆମ ଗାଁରେ ହିସାବରେ ବି ମୋର ମାମୁଁ ହିସାବରେ ଆଙ୍କର ସେ ମାଇଁ ଯିଏ ହେବେ ତାଙ୍କର ଅବସ୍ଥା ବହୁତ ଶୋଚନୀୟ, ଯେଉଁଟାକି ଦେଖିଲେ ବି କେହି ବରଦାସ୍ତ କରିହେବ ନା। ତେଣୁକରି ଆମେ ତା ପୁଅ ଆଉ ତା ଜ୍ୱାଇଁମାନଙ୍କୁ କାଲି ଆମେ ଡକାଇଥିଲୁ, ଆମ ଗ୍ରାମବାସୀ ସମସ୍ତେ ମିଟିଂରେ ବସିଥିଲେ, ତାଙ୍କର 2 ଜଣ ଉପସ୍ଥିତ ରହିଲେ ଆଉ କେହି ଆସିଲେନି। ତାଙ୍କୁ ଗାଁବାଲା ଯେତେ ବୁଝାବୁଝି କଲେ ସୁଦ୍ଧା ଯେ ରହିବା ପାଇଁ କେବଳ ଜାଗା ଟିକେ ଦରକାର, ସେମାନେ ରାଜି ହେଲେନି, ଯାହାଫଳରେ ଶେଷ ମୁହୂର୍ତ୍ତରେ ଗାଁବାଲା ନିଷ୍ପତ୍ତି ନେଲେ ଯେ ତୁମେ ଆଇନର ଆଶ୍ରୟ ନେଉ। ତେଣୁକରି ଆମେ ଆଇଏସିଙ୍କୁ ପାଇକୁ ଆସୁ ଆଶା ନେଇକି ଯେ କମସେ କମ୍ ଗୋଟେ ଭଲ ମେସେଜ୍ ଯାଉ ଯେ ଏଇଭଳିଆ ବାପା ମାଆଙ୍କୁ ଆଣିକି ଦୁର୍ଦିନର ବାହାରେ ପକାଇବା, ସେଇଥିପାଇଁ ଆମେ ଆସୁ ଆଇଏସିଙ୍କୁ ଗୁହାରି କରିବା ପାଇଁ। ଇଏ ଯେଉଁ ରିଲେସନ୍ସିପ୍, ଇଏ କମର୍ସିଆଲ୍ ରିଲେସନ୍ସିପ୍ ଭଳିଆ ଦେଖୁଛି, ସେ ତାଙ୍କର ଜାଗା ବାଡ଼ି ବହୁତ ଅଛି, ସେଇ ଜାଗା ବାଡ଼ି ବିଷୟରେ ଇଏ କାହିଁକି ନେବ ଇଏ କାହିଁକି ନେବ, ଏଇ କାରଣ ଦୃଷ୍ଟିରୁ ତାକୁ ବାପା ମାଆ ପନିସମେଣ୍ଟ ପାଉଛନ୍ତି ଆଉ।